ଅତୀତରେ ଯାହା ହେଇଛି ଭୁଲି ଯାଅ, ବର୍ତ୍ତମାନ କଠିନ ପରିଶ୍ରମ କର, ଭବିଷ୍ୟତ କେମିତି ଉଜ୍ଜଳ କରିବାକୁ ଚେଷ୍ଟା କର। ହ୍ୟାଲୋ ମାଇ ଡିଅର ଷ୍ଟୁଡେଣ୍ଟସ୍, ମୁଁ ପ୍ରଶାନ୍ତ, ତୁମକୁ ସ୍ୱାଗତ କରୁଛି ମଲ୍ଲିକ କ୍ଲାସେସ୍ ଓଡ଼ିଆରେ। SA1 ଏକ୍ଜାମ୍ ସରିଯାଇଛି ପିଲାମାନଙ୍କର, ଯେଉଁମାନଙ୍କର ଭଲ ହୋଇଛି ସେମାନଙ୍କୁ ମଧ୍ୟ କଂଗ୍ରାଚୁଲେସନ୍, ଯେଉଁମାନଙ୍କର ଭଲ ହେଇନି ସେମାନଙ୍କୁ ମଧ୍ୟ କଂଗ୍ରାଚୁଲେସନ୍। ତୁମେ କହିବ ସାର୍ କ'ଣ, ଯେଉଁମାନେ ଭଲ ହେଇନି ମଧ୍ୟ କଂଗ୍ରାଚୁଲେସନ୍, କାହିଁକି ତୁମର ଭଲ ହେଇନି ମତଲବ ତୁମେ ପଢ଼ିନଥିଲ, ତୁମେ ପ୍ରାକ୍ଟିସ୍ କରିନଥିଲ, କ୍ଲିଅର? ଯଦି ତୁମେ ପ୍ରାକ୍ଟିସ୍ କରିଥିଲ ତଥାପି ମୁଁ ତୁମର କୋଶ୍ଚିନ୍ କିଛି ଆସିନି, ତୁମେ କିନ୍ତୁ ଭଲରେ ତୁମେ ନିଜର ଏଫିସିଏନ୍ସିକୁ 100% ଦେଇନଥିଲ। କିନ୍ତୁ ଏଇଟା ତୁମର ଯଦି ପ୍ରିଭିୟସ୍ ଭଳିଆ ଏକ୍ଜାମ୍ ହେଇଥାନ୍ତା ତାହେଲେ ତୁମକୁ ଗୋଟେ ଥର, ତୁମକୁ ବର୍ଷକୁ ଗୋଟିଏ ଏକ୍ଜାମ୍ ହେଇଥାନ୍ତା, ଗୋଟିଏ ଥର ହିଁ ତୁମକୁ ଚାନ୍ସ ମିଳିଥାନ୍ତା। କିନ୍ତୁ ନା, ଏଇଟା ତୁମର କ'ଣ ହେଉଛି, ଆମର ସମେଟିଭ୍ ଆସେସମେଣ୍ଟ, ମିନ୍ସ SA1 ହେଉଛି, SA2 ହେଉଛି ଜଷ୍ଟ ଲାଇକ୍ ସେମିଷ୍ଟାର। ଅର୍ଥ ତୁମକୁ ଗୋଟେ ଚାନ୍ସ, ଯଦି ଗୋଟେ ଥର ତୁମର ଖରାପ ହୋଇଯାଇଛି, ତୁମକୁ ଆଉ ଗୋଟେ ତୁମକୁ ଚାନ୍ସ ମିଳିଲା, ତୁମେ ତାକୁ ଭୁଲ ପ୍ରମାଣିତ କରିବ, ମୋର ଯାହା ଭୁଲ ହେଇଥିଲା ତାକୁ ମୁଁ ରେକ୍ଟିଫାଏ କରିକି ତାକୁ ମୁଁ ଠିକ୍ କରି ଦେଖେଇବି ଲୋକଙ୍କୁ। ଆଜିର ଏ ଭିଡ଼ିଓ କାହା ପାଇଁ, ଯେଉଁମାନଙ୍କର ଏକ୍ଜାମ୍ ଭଲ ହେଇଛି, ଯେଉଁମାନେ ଏକ୍ଜାମ୍ ମଧ୍ୟ ଭଲ ହେଇନି, ମିନ୍ସ ଆମେ SA1 ଏକ୍ଜାମ୍ ଯାହା ବି ହେଇଛି ଛାଡ଼, ଆମେ ଟାର୍ଗେଟ୍ କରିବା SA2 ଏକ୍ଜାମ୍ ପାଇଁ। SA2 ଏକ୍ଜାମ୍ରେ ମ୍ୟାଥ୍ରେ 10th ପିଲାଙ୍କମାନଙ୍କ ପାଇଁ କେମିତି 100ରୁ 100 ମାର୍କ ଆଣିବା ଷ୍ଟ୍ରାଟେଜିକ୍ ପ୍ଲାନ୍ ମୁଁ କହିବି। ଯିଏ ମୋ କଥାରେ ମାନିବ, ଯିଏ ମୋ କଥା ମାନିବ, ମୋ ରାସ୍ତା ମାନେ ମୁଁ ଯାହା କହିବା ରାସ୍ତାରେ ଯିଏ ଚାଲିବ ତା'ର 100% ମାର୍କ ଆସିବ। ମିନ୍ସ ଆମେ ଚେଷ୍ଟା କରିବା 100, ଆମେ ଏଫିସିଏନ୍ସି ଦେବା 120%, ଆମର ମାର୍କ ଆସିବ 100। ପିଲେ ଦେଖ, ତୁମେ ଯଦି ଟାର୍ଗେଟ୍ କରିବ 90 ମାର୍କ ପାଇଁ, ତୁମର ମାର୍କ 80 କି 85 ଏମିତି କମ୍ ମାର୍କ ଆସିବ। ଆମେ କ'ଣ କରିବା, ଆମେ କଠିନ ପରିଶ୍ରମ କରିବା, ଆମେ ଷ୍ଟ୍ରାଟେଜିକ୍ ପ୍ଲାନ୍ କରିବା 120 ମାର୍କ ପାଇଁ। ମିନ୍ସ ତୁମେ କହିବ ସାର୍ 100ରୁ 120 ମାର୍କ ଆସୁଛି କି, ନା ନାଇଁ, ମିନ୍ସ ଆମେ ଯେତିକି କଷ୍ଟ ଯେତିକି ପରିଶ୍ରମ ଆମେ କରୁଛନ୍ତି ତାହାରୁ ଟିକେ ଅଧିକ କରିବୁ, ତାହା ଟିକେ ଅଧିକ କରିବା ହେଲା। ପ୍ଲାନିଂ କରିବି ମୁଁ, ହେଲା, ପ୍ଲାନର୍ ହେବି ମୁଁ, ପ୍ଲାନିଂ କରିବି ମୁଁ, କିନ୍ତୁ ତୁମେ ତାକୁ ଏକ୍ଜିକ୍ୟୁଟିଭ୍ କରି ତୁମ କାମ, ତୁମ ପାଇଁ ମୁଁ ଲେଖିଦେବିନି। ଆଜିର ଭିଡ଼ିଓ କରିବାର କାରଣ ଏହିକି ଯେ SA1 ଏକ୍ଜାମ୍ ପିଲାଙ୍କର ଭଲ ହେଇନି, କେତେଜଣଙ୍କର ପ୍ରାୟତଃ ଭଲ ହେଇଛି, କେତେଜଣ କିନ୍ତୁ ଭଲ ହେଇନି। ମୋତେ ଦରକାର ସମସ୍ତେ ଭଲ ହେବା ଦରକାର, କାହାର ଭଲ ହେବନି, କାରଣ ଏଇଟା ମୋର ସମସ୍ତଙ୍କର, ମୁଁ ଯେମିତି ଆମର ଉନ୍ନତି ହେବାକୁ ମୁଁ ଚାହୁଁଛି, ଅଧା ପିଲା ଉନ୍ନତି ହେବ, ଅଧା ପିଲା ଅବନତି ହେବ ମୁଁ ଚାହୁଁଛି। କିନ୍ତୁ SA2 ଏକ୍ଜାମ୍ ଯେମିତି ଆମର ଏଇ କଣ୍ଡିସନଟା ଆରାଇଜ୍ ନ ହେବ ସେଇଟା ମୁଁ କହୁଛି। ତେଣୁକରି ପ୍ଲାନିଂ କ'ଣ କରିବା, ପ୍ଲାନିଂ କ'ଣ କରିବା, ଦେଖ ମୁଁ କହୁଛି, ଏବେ ଯାହା ଯାହା ଏକ୍ଜାମ୍ ମାନେ SA1 ଏକ୍ଜାମ୍ ଯାହା ପଡ଼ିଯାଇଥିଲା ସେଇଟା ପଡ଼ିବନି SA2 ଏକ୍ଜାମ୍ରେ। SA2 ଏକ୍ଜାମ୍ରେ Math 1 ଆଉ Math 2 ରୁ ପଡ଼ିବ। Math 1ରୁ ଆମର ଏଇଥର କ'ଣ ପଡ଼ିଥିଲା, ସରଳ ସମୀକରଣ, ପରିସଂଖ୍ୟାନ ଆଉ ସ୍ଥାନ ଯେମିତି ଅଲରେଡ଼ି ପଡ଼ିଯାଇଛି, ତ ଆଉ କ'ଣ ପଡ଼ିବ, ଆଉ ପଡ଼ିବ ଆମର ଦ୍ୱିଘାତୀୟ ସମୀକରଣ, ସମାନ୍ତର ପ୍ରଗତି, ଆଉ ଆମର 7 ବାଟ ସଡ଼କ, ଆମର ସଡ଼କ ସୁରକ୍ଷା, ଆଉ ଆମର ଗୋଟେ ଅଛି ସମ୍ଭାବ୍ୟତା। ଏଇ 4ଟା ବାଟ ପଡ଼ିବ ଆମର କେଉଁଠୁ, Math 1-2 ମିନ୍ସ ଆମର ବୀଜଗଣିତରୁ। Math 2-2 Math 2-2 ଆମର କ'ଣ ଅଛି, ଜ୍ୟାମିତି, ଜ୍ୟାମିତିରେ ଆମର କ'ଣ ପଡ଼ିବ, ପରିମିତିର କିଛି ଆମର ଅଧା ପାର୍ଟ ଆମର ପଡ଼ିବ, ତ୍ରିକୋଣମିତିର କିଛି ପଡ଼ିବ, ଅଙ୍କନର କିଛି ପଡ଼ିବ, ହେଲା, ଏମିତି ପଡ଼ିବ। ହେଲେ ଆମେ କ'ଣ ପ୍ଲାନିଂ କରିବା, କେମିତି ପ୍ଲାନିଂ କରିବା, ତ ମନେ ରଖ ପିଲେ, ବହିରେ ଯାହା ବି କୋଶ୍ଚିନ୍ ଦେଉଛି, ତୁମେ ଯଦି ସେତିକି କୋଶ୍ଚିନ୍ ତୁମେ ନିଜେ କରିଦେଲ, ତୁମର ଏଭ୍ରି MCQ ଏମିତି MCQ ନାହିଁ ଯେ ତୁମେ କହିପାରିବ ନାହିଁ। ଯଦି ତୁମେ ମନେକର ମୁଁ ଏବେ କ'ଣ ପଢ଼େଇବି, କ'ଣ ମୁଁ ଦୀଘା ସମୀକରଣ ପଢ଼େଇବି, ଦୀଘାତି ସମୀକରଣରେ 2ର A 2ର B ଅଛି, ମୁଁ 2ର A ର କନସେପ୍ଟ ବୋଲେ ମୁଁ ସବୁବେଳେ ଆମର କେମିତି ପଢ଼ାଏ, ସବୁବେଳେ ବୋଲେ ମୁଁ କ'ଣ ପଢ଼ାଏ, କେମିତି ପଢ଼ାଏ, ମୁଁ ତୁମେ କନସେପ୍ଟ ପଢ଼ାଏ। କନସେପ୍ଟ ଯେ ପ୍ରଥମେ ଆମେ ଭଲ ଭାବରେ ପଢ଼ିଦେଲା, ମାନେ ମୁଁ ତୁମକୁ 1 ନମ୍ବର 2 ନମ୍ବର 3 ନମ୍ବର ଏମିତି ପୁରା କଣ୍ଟିନ୍ୟୁସ୍ ଭିଡ଼ିଓ ପଢ଼ୁଛି, ତୁମେ କ'ଣ କରିବ, ବେସିକ୍ କନସେପ୍ଟ ଦେଖିବ, କନସେପ୍ଟ ଦେଖିଲା ପରେ ଉଦାହରଣ କରିବ, ଉଦାହରଣ କରିସାରିଲା ପରେ ଅନୁଶୀଳନ କରିବ। ଯଦି ତୁମେ ଅନୁଶୀଳନୀ ଆଉ ଉଦାହରଣ ନ ଦେଖିକି କରିଦେଉଛ, ତାହେଲେ ତୁମେ ଭାବିଦିଅ ତୁମେ ଠିକ୍ ରାସ୍ତା ଯାଉଛ, ହେଲା। ଥରେ ତୁମେ ଦେଖିକି କରିଦିଅ, ପୁଣି ଥରେ ଯଦି ପ୍ରାକ୍ଟିସ୍ କଲାବେଳକୁ ମୁଁ ପ୍ରାକ୍ଟିସ୍ ହେଲା ପ୍ରାକ୍ଟିସ୍ କରିବାକୁ ପଡ଼ିବ, ହେଲା, ପ୍ରାକ୍ଟିସ୍ କରିବାକୁ ପଡ଼ିବ। ବୋଲେ ପ୍ଲାନିଂ ନ କଲେ ତୁମକୁ ସାର୍ କମ୍ ପ୍ଲାନିଂ କରିବା, ହେଲେ ପ୍ଲାନିଂ ନ କଲେ ଆମର କିଛି ହେବନି, ୱିଦାଉଟ୍ ପ୍ଲାନିଂ ୱି କ୍ୟାନଟ୍ ଡୁ ଏନିଥିଙ୍ଗ, ମିନ୍ସ ତୁମେ କିଛି ଆମର ଗୋଲ୍ ତୁମେ ଆଚିଭ୍ କରିପାରିବ ନାହିଁ। ପ୍ଲାନିଂ କଲେ ହିଁ ସରକାର ଆମ ଦେଶ ଚଲାଉଛନ୍ତି, କିଛି ପ୍ଲାନିଂ କମିଶନ୍ ମିନ୍ସ ପ୍ରତ୍ୟେକ ବର୍ଷ ପ୍ଲାନିଂ ଆମର ବଜେଟ୍ ଆଣୁଛନ୍ତି, ଏଇଭଳି କାମ ହେବ ବୋଲି ଆମେ କହୁଛନ୍ତି।
କିନ୍ତୁ ପ୍ଲାନିଂ ଦରକାର ହେଲା। ପ୍ଲାନିଂ ମୁଁ କହୁଛି କ'ଣ କରିବା ଆମେ, ପ୍ରତ୍ୟେକ ପ୍ରତ୍ୟେକ ବିଟ୍ ପ୍ରତ୍ୟେକ ନମ୍ବର ଆମର ହେବ, ପ୍ରତ୍ୟେକ ଏକ୍ଜାମ୍ ପୋଲ୍ ପ୍ରତ୍ୟେକ ଅନୁଶୀଳନୀ ପ୍ରତ୍ୟେକ ଅନୁଶୀଳନ ପ୍ରତ୍ୟେକ ଗୋଟେ ଗୋଟେ ବିଟ୍ ହେବ, ତୁମେ ନିଜେ କରିବ। ପ୍ରଥମେ ମୁଁ କନସେପ୍ଟ ପଢ଼େଇଦେବି, ଏକ୍ଜାମ୍ପଲ୍ ବୁଝେଇଦେବି, ତା'ପରେ ଅନୁଶୀଳନ ତୁମେ ନିଜେ କରିବ। ଯେଉଁଠି ବି ଏକ୍ଜାମ୍ ଯେଉଁଠି ବି ଆମର ପ୍ରୋବ୍ଲେମ୍ ହେଉଛି, ଏନି ପ୍ରୋବ୍ଲେମ୍ ୟୁ ହେଲା, ତୁମେ କ'ଣ ଯିବ, ତୁମେ ମୋର ଚ୍ୟାନେଲ୍କୁ ଯିବ, ଦେଖିବ ଏଇ ପ୍ରୋବ୍ଲେମ୍ଟା ମୋର ରହିଗଲା, ତା'ପରେ ତୁମେ ଭିଡ଼ିଓକୁ ଦେଖିବ, ଏମିତି ତୁମେ ଷ୍ଟ୍ରାଟେଜି ହେବା ଦରକାର। ହେଲେ କ'ଣ କରିବା ଆମେ, ପ୍ରଥମେ ଆମେ କ'ଣ କରିବା, ଆମେ ବୀଜଗଣିତ ସାରିଦେବା ହେଲା, ବୀଜଗଣିତ ଆମେ ସାରିଦେବା, ତା'ପରେ ଆମେ ଜ୍ୟାମିତି ଆଡ଼କୁ ଯିବା। ଦେଖ ମୁଁ ତୁମକୁ ଏଇଠି ଆମର ସ୍କ୍ରିନ୍ ମାଧ୍ୟମରେ ଦେଖେଇଦେବି, ମାନେ କେମିତି ତୁମେ ପିଲାମାନେ କ'ଣ ଆମର ଜାଣିପାରୁନାହାନ୍ତି, କେମିତି ଭିଡ଼ିଓ ଦେଖିବେ, କାହା ପରେ କେଉଁ ଭିଡ଼ିଓ ଦେଖିବେ, ମୁଁ ତୁମକୁ ତାକୁ ଜାଣିପାରୁନ ହେଲା। ମୁଁ ଯାହା ଷ୍ଟଡ଼ି କଲି ତୁମେ ଜାଣିପାରୁନ କେମିତି କାହା କ'ଣ ଦେଖିବ ହେଲା। ତୁମକୁ କହିଲି ମୁଁ ତୁମେ କାହାର ଭିଡ଼ିଓ ଦେଖିବା ଦରକାର ନାହିଁ, ତୁମେ କାହାର ଭିଡ଼ିଓ ଦେଖିବା ଦରକାର ନାହିଁ ହେଲା, କିଛି ତୁମେ କିଛି କରିବା ଦରକାର ନାହିଁ। ମୁଁ ଯେମିତି କହୁଛି କ୍ଲାସ୍ ୱାନ୍ କ୍ଲାସ୍ ଟୁ କ୍ଲାସ୍ ଯେମିତି ହେଉଛି ଆମର ପ୍ରତ୍ୟେକ ହେଲା ବିଟ୍ ଏଜ୍ ଭିଡ଼ିଓ ହେଉଛି, ତୁମେ ସେତିକି ଦେଖିଦେଲ, ତୁମର ଯଦି କୋଶ୍ଚିନ୍ ପିଲେ ଯଦି ଛାଡ଼ିଯାଉଛି, ଯଦି ତୁମର ରହିଯିବ ମୋତେ କହିବ, ତୁମେ ବୁଝିପାରୁଛ। ତେଣୁକରି ତୁମେ ଯେମିତି କହୁଛି ତୁମେ ସେମିତି କର, ଆଉ ପ୍ରତ୍ୟେକ କୋଶ୍ଚିନ୍ ହେବ ଆମେ ସାରିବା ପରେ, ଯଦି ଆମେ ଯଦି ଆମେ ପାଠ ସରିଯିବା ପରେ ଆମେ ଏମିତିକି ମଧ୍ୟ ଡିସ୍କସନ୍ ସେପାରେଟ୍ ଭିଡ଼ିଓ କରିବା। ହେଲେ କେମିତି କ'ଣ କରିବ, ପ୍ରଥମେ ଆମେ ବୀଜଗଣିତ ପାଇଁ ପ୍ଲାନିଂ କରିବା, ତା'ପରେ ଆମର ତୁମେ କେମିତି ଦେଖ ମୋ ଚ୍ୟାନେଲ୍ରେ ତୁମେ ଭିଡ଼ିଓ କେମିତି ଦେଖିବ, ମୋବାଇଲ୍ ତୁମକୁ ମୁଁ ଦେଖେଇ ଦେଉଛି। ଦେଖ ପ୍ରଥମେ କ'ଣ କରିବ ପିଲେ, ପ୍ରଥମେ କ'ଣ ଯିବ ପିଲେ, ୟୁଟ୍ୟୁବ୍ ଯିବ, ୟୁଟ୍ୟୁବ୍ ୟୁଟ୍ୟୁବ୍ ଗଲ, ୟୁଟ୍ୟୁବ୍ ଗଲା ପରେ କ'ଣ ହେବ, ତୁମେ ଯିବ ସର୍ଚ୍ଚ କରିଦେବ, ସର୍ଚ୍ଚ କରିଦେବ ମଲ୍ଲିକ କ୍ଲାସେସ୍ ଓଡ଼ିଆ, କ'ଣ ଆମର ମଲ୍ଲିକ କ୍ଲାସେସ୍, ମଲ୍ଲିକ କ୍ଲାସେସ୍ ପିଲେ ମାରୁ ମାରୁ ତୁମେ ମଲ୍ଲିକ କ୍ଲାସ୍ ଓଡ଼ିଆ ଆମର ଆସିଯିବ, କିଛି ଆମର ପ୍ରୋବ୍ଲେମ୍ ନାହିଁ। ମଲ୍ଲିକ କ୍ଲାସ୍ ଓଡ଼ିଆ ଆସିଗଲା, ଏଇଠି ଆମର କ'ଣ ହେଇଛି ପିଲେ, ଗୋଟେ ଚ୍ୟାନେଲ୍ ଆସିଗଲା ମଲ୍ଲିକ କ୍ଲାସେସ୍ ଓଡ଼ିଆ, ଏଇଠିକୁ ତୁମେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଯିଏ ସବସ୍କ୍ରାଇବ୍ କରିନି, ଯିଏ ଆମେ ସବସ୍କ୍ରାଇବ୍ କରିଦେବ, ଯିଏ ସବସ୍କ୍ରାଇବ୍ କରିଛି ଭେରି ଗୁଡ଼୍, ଓକେ। ତା'ପରେ ତୁମେ କ'ଣ ଯିବ, ଏଇଠି ଆମର କ'ଣ ଅଛି, ଏଇଠି ଆମର ହୋମ୍, ହୋମ୍ କିଛି କାମ ନାହିଁ, ଆମର ଭିଡ଼ିଓ, ଭିଡ଼ିଓ ଦେଖିବ, କହୁ ନୂଆ ନୂଆ ଭିଡ଼ିଓ ଯାହା ବି ଆସୁଛି ଆମର ଏଇଥିରେ ଦେଖିବ। ପ୍ଲେ ଲିଷ୍ଟ, ପ୍ଲେ ଲିଷ୍ଟ ହେଲେ ଆମର ଭେରି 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 ପ୍ଲେ ଲିଷ୍ଟରେ ତୁମେ ମୁଁ ଯାହା ବି ପଢ଼ାଉଛି ତା'ର ପ୍ଲେ ଲିଷ୍ଟ କରୁଛି। ପ୍ଲେ ଲିଷ୍ଟ ମିନ୍ସ କ'ଣ, ମାନେ ପ୍ରତ୍ୟେକ ପାଠର ଗୋଟିଏ ଗୋଟେ ପ୍ଲେ ଲିଷ୍ଟ ମିନ୍ସ, ସେ ପ୍ଲେ ଲିଷ୍ଟ ଭିତରେ ମାନେ କ୍ଲାସ୍ ୱାନ୍ କ୍ଲାସ୍ ଟୁ କ୍ଲାସ୍ ଥ୍ରୀ କ୍ଲାସ୍ ଫୋର୍ ଏମିତି ଆମର ରହୁଛି। ଫର୍ ଏକ୍ଜାମ୍ପଲ୍ ଦେଖ ଆମର କ'ଣ ଅଛି, ଆମର ଅଛି ମାଧ୍ୟମିକ ଆମର ଦ୍ୱିଘାତୀ ସମୀକରଣ, ଏବେ ଏସ୍ ଏଲ୍ ଟୁ ଏକ୍ଜାମ୍ ପାଇଁ ଅଛି ଦ୍ୱିଘାତୀ ସମୀକରଣ ଆଉ ସମାନ୍ତର ପ୍ରଗତି, ଏଇ ଦୁଇଟା ପାଠ ମୁଁ ଅଲରେଡ଼ି ଆମେ କରିଦେଇଛି, ତୁମର କାମ ହେଲା ତୁମେ ଯାଇ ଦେଖିବ ହେଲା। ଦେଖ ଦ୍ୱିଘାତୀ ସମୀକରଣ କ'ଣ ଆମର, ଦେଖ ଏଇଠି ଅଛି ଆମର ଦ୍ୱିଘାତୀ ସମୀକରଣ ଲେଖାହେଇଛି, କେତେ କ'ଣ ଲେଖାହେଇଛି, ଦ୍ୱିଘାତୀ ସମୀକରଣ, ଏଇଟା ଆମର 19ଟା ଭିଡ଼ିଓ ଅଛି, କେତେଟା ଅଛି ଆମର 19ଟା ଭିଡ଼ିଓ ଅଛି, କେତେ ଆମର ଦ୍ୱିଘାତୀ ସମୀକରଣରେ, ଏଇ ଦ୍ୱିଘାତୀ ସମୀକରଣ କ୍ଲିକ୍ କରିବ ପ୍ଲେ ଲିଷ୍ଟରୁ ଯାଇକି। କଲା ପରେ ଏଇଟା ଆମେ କ'ଣ ଅଛି, ଆମର ବେସିକ୍ ଇଣ୍ଟ୍ରୋଡକ୍ସନ୍ ପାର୍ଟ ୱାନ୍ ପାର୍ଟ ଟୁ ପାର୍ଟ ଥ୍ରୀ ପାର୍ଟ ଫୋର୍ ପାର୍ଟ ଫାଇଭ୍, କିଛି ପାର୍ଟ ପାର୍ଟ କରି ସବୁ ଯାହା ମାନେ ବିଟ୍ ୱାଇଜ୍ ବିଟ୍ ମୁଁ ପଢ଼େଇଛି, ତୁମେ ଦେଖିବ ଯେ କେତେଟା ଆମର 19ଟା ଭିଡ଼ିଓ, କେତେଟା ଆମର 19 ଭିଡ଼ିଓ ପିଲେ, 19ଟା ଭିଡ଼ିଓ ତୁମେ ପାଇପାରିବ ହେଲା। ମିନ୍ସ ତୁମେ ଯଦି ଏଇ 19 ଭିଡ଼ିଓ ଦେଖିଥିଲେ ତୁମେ ସବୁ ଯାକ କୋଶ୍ଚିନ୍ ତୁମର ହେଇଯିବ, ଏଭ୍ରି କୋଶ୍ଚିନ୍ ଏମ୍ ସି କ୍ୟୁ ମଧ୍ୟ ଡର ହେବନି, ଆଉ କ'ଣ ଏମ୍ ସି କ୍ୟୁ ଏଇଟା ଏମିତି ହେବ, ଏମିତି ହେବ ତାହେଲେ ଏତିକି ଦେଖ 19 ଭିଡ଼ିଓ ଦେଖ, ତା'ପରେ ତୁମେ ରିଜଲ୍ଟ ମୋତେ କହିବ ସାର୍ କେମିତି କ'ଣ ହେଉଛି, ତା'ପରେ ବ୍ୟାକ୍ କରିଦେବ। ଆଉ କ'ଣ ଅଛି, ସମାନ୍ତର ପ୍ରଗତି, ସମାନ୍ତର ପ୍ରଗତି ଆମର ଦୀଘା ସମୀକରଣ ଉପରକୁ ଅଛି, ତୁମେ ପ୍ଲେ ଲିଷ୍ଟ ଯାହା ଖୋଜି ତୁମେ ପାଇପାରିବ ଆମର ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତିରେ ଏଠି କ'ଣ କ୍ଲା ପାର୍ଟ ୱାନ୍ ପାର୍ଟ ଟୁ ଏମିତି ହେଇକି ଆମର କେତେଟା ଅଛି, ଆମର ଏଇଠି ମଧ୍ୟ ଆମର 18ଟା ପାର୍ଟ ଅଛି। ସମାନ୍ତର ପ୍ରଗତି ଆମର ସରିଲା, ଦୀଘା ସମୀକରଣ ସରିଲା, ଏଇଟା ମୁଁ ଅଲରେଡ଼ି ପଢ଼େଇ ଦେଇଛି, ତୁମେ ଏଇଭଳି ଭାବେ ତୁମେ ଦେଖିପାରିବ, ଠିକ୍ ଅଛି। ତା'ପରେ କ'ଣ ଆଉ କ'ଣ ଦେଖାହେଉଛି, ଯଦି ଆମର ଆଉ ଯାହା ଯାହା ଆମର ଦରକାର ମାନେ ସମ୍ଭାବ୍ୟତା ଆମର କ୍ଲାସ୍ଟା ହେଇନି, ସମ୍ଭାବ୍ୟତା ଆଡ଼ ହେବ, ଏଇ ପ୍ଲେଟ୍ ସବୁ ମାନେ ତୁମେ କିଛି କହିବନି, କିଛି ଖୋଜା କହିବନି, କେଉଁ ଜଣ ଦରକାର ନାହିଁ, ତୁମେ ଡାଇରେକ୍ଟ ମାରିବ ମଲ୍ଲିକ କ୍ଲାସ୍ ଓଡ଼ିବା, ତୁମେ ପ୍ଲେ ଲିଷ୍ଟ ଯିବ, ପ୍ଲେ ଲିଷ୍ଟରେ ଡାଇରେକ୍ଟ ଆମର ଦେଖିବ, ମାନେ ପାଠ ଅନୁଯାୟୀ ସବୁ ଆମର ପ୍ଲେ ଲିଷ୍ଟ ମିଳିଛି, ଗୋଟେ ପାଠ ଗୋଟେ ପ୍ଲେ ଲିଷ୍ଟ ପରିମିତି ହେଇଛି ହେଲା, ଯାହା ବି ପରିମିତି ଆଡ଼ ହେବ ଏଇ ଭିତରେ ଆମେ ଆଡ଼ ହେବ, ଫାଇଭ୍ର ଏ ଫାଇଭ୍ର ବି ସରିଯାଇଛି, ଫାଇଭ୍ର ସି ଡି ଇ ଏଫ୍ ଯାହା ବି କରାହେବ ଏଇଥିରେ ଆମର ପ୍ଲେ ଲିଷ୍ଟ 18ଟା ଅଛି, ଯେଉଁ ପରିମିତିରେ 18ଟା ଅଛି ଆଉ ନୂଆ ନାମ ଏଇଥିରେ ଆଡ଼ ହେବ, ଠିକ୍ ଅଛି। ସ୍ଥାନାଙ୍କ ଜାମିତି ସେମିତି ଆମର ପଢ଼ାହେଇଛି, ଆମର ଦରକାର ନାହିଁ, ଏସ୍ ଏ ୱାନ୍ ଏକ୍ଜାମ୍ ସରିଯାଇଛି ହେଲା, ତୁମେ ଦେଖିନ ଯିଏ ଯିଏ ଦେଖିଛି ଯିଏ ଭଲ ମାର୍କ ଆଣିଛି, ଯିଏ ଦେଖିନି ସେ ଆମର ଯିଏ ପଢ଼ିଥିବ ସେ ମଧ୍ୟ ଭଲ ମାର୍କ ଆଣିଥିବ, ଯିଏ ପଢ଼ିନି ସେ ତ ନିଶ୍ଚିତ ଖରାପ ମାର୍କ ଆଣିବ। ହେଲେ ଦେଖ ପ୍ରକୃତରେ ମୁଁ ମାର୍କକୁ ନେଇକି ଆମର ହେଲା, ମାର୍କ ମୁଁ କେବେ ହେଲେ ବିଶ୍ୱାସ କରେନି, ଆମକୁ କନସେପ୍ଟ ଦରକାର, ଆମକୁ ନଲେଜ୍ ଦରକାର, ହେଲେ ତୁମର ମାର୍କ କେମିତି ଦିଆଯିବ, ତୁମର ନଲେଜ୍ ଥିଲେ ହିଁ ମାର୍କ ଆସିବ ନା ନାହିଁ, ତୁମର ନଲେଜ୍ ବଢ଼
तो मार्क किसी मतलब प्रोब्लेम नहीं तुम नलेज बढ़ाई देल मार्क आम अटोमेटिक आसव तुमको किए रखेल ना तुम जो नलेज बढ़ला पाठ जाणीदेल तो मार्क अटोमेटिक आसव किए हेले रखिपर नहीं तुम जमी कौ सेम कर जहाँ भी पाठ आड़ हो ना जहाँ भी भिड़ हो प्ले लिस्ट तुम ए तुम कम होगा यही मस भर मैंने कौन गोटे मस भर तुम कौन कर संभाव्यता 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 कौन दीघा समीकरण आम ये दीघा समीकरण अच्छी कौन अच्छे समांतर प्रगति अच्छी दुटा दुआ ये दुईटी जगह को आमर कम्प्लीट कर तापर मुझे भितर मो समयता आड करी है समयता चलेबा परिमित चलेबा मीन यही भाव में आम क्लीयर कर ठीक अच्छे आ दम अच्छी मानने जहाँ जुनून अच्छी दम अच्छी सी मो रास्त चल सी निश्चित सफल हम आ दम ना सी के सफल हो पार ना दम दरकार पाठ पढ़ाई दम दरकार एनि कम करने दम दरकार जार दम ना सी आम रही क्विट कर दिव जब दम अच्छी चल तुमको मुझे तुम स्थान तुमको गोटे पिले अंत थे बाड़ी हजाए तुम यदि गोटे थर भूल हो गोटे थर आम एस वन एक्जाम भूल हो एस टू एक्जाम तुम सफल कम हम तुम जी कौन ताको भलरे परिणत करें चेस्ट करवा यह स्ट्राटेजी प्लानिंग कर जहाँ भी नुआ भिड आड हो मैंने प्ले लिस्ट मैं एनी पाठ आमर एम देह समीकरण आँ समान प्रकृति अच्छी आज जहाँ पटे आड हम समयता हूँ परिमित हो त्रिकोणमित है त्रिकोणमित आम अच्छे त्रिकोणमित कहीं त्रिकोणमित आम तेईस भिड हो तेईस भिड फोर ए फोर भी आम कम्प्लीट होती फोर सी आसव फोर सी आसे ये आम फोर सीट आम दरकार हम कौटी एस टू एक्जाम से आड करदेव ये मैंने पढ़ला बेल आड करदेवि ठीक अच्छे तापर मुझे देख आ गोटे जिन देखी मुझे तुम कहीदे माध्यमिक जमितर कम्प्लीट एक्सरसाइज गोटे अच्छे ये चार्टे भिडियो अच्छी माध्यमिक जमितर कम्प्लीट एक्सरसाइज तरह माध्यमिक बीजगणितर माध्यमिक बीजगणितर कम्प्लीट एक्सरसाइज नॉट एक्सरसाइज अच्छे यहाँ कौन बोले मैं चार घंटा पांच घंटा एमती भिड पकाच अर्थ कौन ये आम गोटे गोटे अनुरी गोटे भिड कर तुमको दसटा भिड दरकार दरकार नहीं गोटे अनुरी गोटे भिड देखीपरि है तुम छाड़ दिव तुम खाली मैंने कौन कर तुम कम होगा तुम ये प्ले लिस्ट गुट देख गोटे पाठ अनुजाई गोटे प्ले तुम सब प्ले लिस्ट मो प्ले लिस्ट को तुम पाइपर कौ पाठ कौन के भिड होती मैंने कम्प्लीट पार्ट वन पार्ट टू कम्प्लीट कर बुझिपाल आजपाई ये मैंने कष्ट फल निश्चित पाइब फल पर आशा रखनी मुझे प्लानिंग करी तुम एक्जुट कर मिसिक आम सफलतार सीढ़ी चढ़ा आजपाई ये कि पढ़ापढ़ी कर हार्ड वर्क कर जमी जीवन कर जय हिंद जय भारत।